ନାଁ ଦେବାଶିଷ ମଲ୍ଲିକ, ଆଳିପୁର ପଞ୍ଚାୟତର। ଆଚ୍ଛା, ଜଗତସିଂହପୁର ନିର୍ବାଚନ ମଣ୍ଡଳୀ। ଆଜ୍ଞା, କ'ଣ କହିବାକୁ ଚାହୁଁଛନ୍ତି ଆପଣ? ବର୍ତ୍ତମାନ ନିର୍ବାଚନ ସମୟରେ ଆମେ ଚାହୁଁଛୁ ଓଡ଼ିଶାରେ ପରିବର୍ତ୍ତନ ଆଣିବା ପାଇଁ। ଏ ଯେଉଁ ଓଡ଼ିଶାରେ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ, ଅତ୍ୟାଚାର ଯେଉଁ ସରକାର ଚାଲିଛି, ଏ ସରକାରକୁ ଆସନ୍ତା ନିର୍ବାଚନରେ ବଙ୍ଗୋପସାଗରରୁ ଫୋପାଡ଼ି ଏଠି ନୂତନ ସରକାର ଗଠନ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଚ୍ଛା, ବିରୋଧୀ ତ କହୁଛି ଆମ ପାଖେ ଆମେ ଯେମିତି ହେଲେ ଜିତିକି ରହିବୁ। ଦେଖନ୍ତୁ, ବିରୋଧୀ ତ ଅନେକ କଥା କହିବେ, ତେଣୁକରି କାହା କଥାର ପୁରା ସଠିକ୍ ପ୍ରମାଣ ଆସିବ ସେଇଟା ଜୁନ୍ 4 ତାରିଖରେ ଆପଣମାନେ ଦେଖିପାରିବେ। ଆଚ୍ଛା, ଆପଣ ଯାହାଙ୍କୁ ପ୍ରାର୍ଥୀ ଭାବିଛନ୍ତି ଅମରେନ୍ଦ୍ର ସାର୍, ଆଜ୍ଞା, କେତେ ତାଙ୍କ ସହିତ ଜଡ଼ିତ ରହିଛନ୍ତି? ପୁରା ଅମରେନ୍ଦ୍ର ଦାସଙ୍କ ସହିତ ହୃଷ୍ଟପୃଷ୍ଟ ଭାବେ ଆମେ ଜଡ଼ିତ ଅଛୁ। ଅମରେନ୍ଦ୍ର ଦାସ ଜଣେ ଶିକ୍ଷିତ, ଜଣେ ଯୁବକ, ଜଣେ ଶାନ୍ତ ସରଳ ବ୍ୟକ୍ତି, ତେଣୁ ଜଗତସିଂହପୁର ସାରା ଅଞ୍ଚଳବାସୀ, 2ଟି ଯାକ ବ୍ଲକ, ନାଉଗାଁ ଏବଂ ଜଗତସିଂହପୁର, ଅମରେନ୍ଦ୍ର ଦାସଙ୍କ ସାଥିରେ ଅଛନ୍ତି। ଅମରେନ୍ଦ୍ର ଦାସଙ୍କୁ ବିପୁଳ ସଂଖ୍ୟାରେ ଭୋଟ୍ ଦେବେ ଏବଂ ଜଗତସିଂହପୁର ମାଟିର ଜୟଯୁକ୍ତ କରିବେ। କିନ୍ତୁ ଦେଖୁଥିବେ ବିରୋଧୀଙ୍କ ପାଖରେ, ତାଙ୍କ ପାଖରେ ପଇସା ଅଛି, କିନ୍ତୁ ଅମରେନ୍ଦ୍ର ସାର ପଇସା ନାହିଁ। ଦେଖନ୍ତୁ ଆଜ୍ଞା, ଏଠି ଅମରେନ୍ଦ୍ର ଦାସଙ୍କ ପାଖରେ କୌଣସି ଟଙ୍କା ପଇସା କଳାଧନର କିଛି ଶକ୍ତି କାମ କରିବ ନାହିଁ। ଅମରେନ୍ଦ୍ର ଜଣେ ଏଭଳି ବ୍ୟକ୍ତି, ଜଗତସିଂହପୁର ଅଞ୍ଚଳର ପ୍ରତ୍ୟେକ ଜନସାଧାରଣଙ୍କ ହୃଦୟରେ ସେମାନେ ଅଛନ୍ତି। ନାଉଗାଁ, ଜଗତସିଂହପୁର, ପ୍ରତ୍ୟେକ ଯୁବକଠୁ ଆରମ୍ଭ କରି ମାଆ, ଭଉଣୀ, ମଉସା, ମାଉସୀ ସମସ୍ତଙ୍କ ହୃଦୟରେ ଅମରେନ୍ଦ୍ର ଦାସ। ତେଣୁ ଏଠି ବିରୋଧୀ ଦଳର କୌଣସି ଟଙ୍କା ପଇସା କଳାଧନ ଏଠି କାମ କରିବନି। ସୋ ମଚ୍ ଆପଣ ଦେଖିଥିବେ ଗତ 9 ତାରିଖରେ ଅମରେନ୍ଦ୍ର ଦାସଙ୍କର ଯେଉଁ ନୋମିନେସନ୍ ରାଲି ହେଇଥିଲା, ମୁଁ ଭାବୁଛି ବୋଧେ ଓଡ଼ିଶାରେ ଏମିତି କୌଣସି ନେତା ରାଲି କରିନଥିବେ, ବିନା ଟଙ୍କା, ବିନା ଖୁସାମନ୍ତରେ ସ୍ୱତଃପ୍ରଭୁତ ଭାବରେ ଲୋକ ଧାଇଁ ଆସିଥିଲେ ଅମରେନ୍ଦ୍ର ଦାସଙ୍କର ରାଲିରେ। ତେଣୁ ସେଇଥିରେ ଆପଣ ଚିନ୍ତା କରିଥିବେ ଅମରେନ୍ଦ୍ର ଦାସଙ୍କ ପ୍ରତି ଲୋକପ୍ରିୟ କେତେ ବଢ଼ିଛି। ଆଚ୍ଛା, ଜଗତସିଂହପୁରରେ କ'ଣ କମି ରହିଛି ମାନେ ପରିବର୍ତ୍ତନ ହେବା ପାଇଁ? ଜଗତସିଂହପୁର କିଛି ହେଇନି ଆଜ୍ଞା, ଦୀର୍ଘ 25 ବର୍ଷ ଭିତରେ ଜଗତସିଂହପୁର କିଛି ହେଇନି। ପ୍ରଥମ ଗୋଟିଏ କଥା ମୁଁ କହିବି, ଓଡ଼ିଶାରେ ଏ ଭ୍ରଷ୍ଟାଚାର ସରକାର ଟୋଟାଲ ଶିକ୍ଷା ବ୍ୟବସ୍ଥାଟାକୁ ଜଳାଞ୍ଜଳି ଦେଇଯାଇଛି। ଆଚ୍ଛା, କ'ଣ ଦେଖୁଛନ୍ତି 2024 ଇଲେକ୍ସନରେ ପରିବର୍ତ୍ତନ? ପରିବର୍ତ୍ତନ ପାଇଁ ସବୁ ଚାହୁଁଛନ୍ତି। ଆଚ୍ଛା, କ'ଣ ପରିବର୍ତ୍ତନ ଆପଣ ଦେଖିଛନ୍ତି ଆଗରୁ ଏବେକାର ଭିତରେ? ଆଚ୍ଛା, କାହାକୁ ପ୍ରାର୍ଥୀ କରୁଛନ୍ତି? ଆଜ୍ଞା ନମସ୍କାର, ଜୟ ଜୟଶ୍ରୀରାମ, ସୁରେଶ କୁମାର ପ୍ରଧାନ, ଆଳିପୁର ପଞ୍ଚାୟତ। ଆଚ୍ଛା, ଆପଣ ଦେଖୁଥିବେ ନିର୍ବାଚନ ପାଖେ ଆସିଲା, 5-6 ଦିନ ଅଛି, ମତଦାନ ଅଛି, କେମିତି ଚାଲିଛି ଆପଣଙ୍କର ଏପଟେ ଜଗତସିଂହପୁର ନିର୍ବାଚନ? ଜଗତସିଂହପୁର ନିର୍ବାଚନ ବର୍ତ୍ତମାନ ତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବର୍ତ୍ତମାନ ଲହରି ଚାଲିଛି, ବର୍ତ୍ତମାନ ସେହି ଲହର ପ୍ରତ୍ୟେକ ପରିବାରରେ କୋଣେ ଅନୁକୋଣରେ ପ୍ରବେଶ କରି ଚାଲିଛି। ତେଣୁ ବର୍ତ୍ତମାନ ସେହି ହିସାବରେ ଦେଖିବାକୁ ଗଲେ ଆକଳନ ଯଦି କରାଯାଏ, ବର୍ତ୍ତମାନ ପଦ୍ମଫୁଲ ବା BJP ବର୍ତ୍ତମାନ ସବୁ ପରିବାର, ପ୍ରତ୍ୟେକ ପିଲାଙ୍କ, ପ୍ରତ୍ୟେକ ଆବାଳବୃଦ୍ଧ ବନିତା ସମସ୍ତଙ୍କ ମୁହଁରେ ଗୋଟେ ପରିବର୍ତ୍ତନର ସ୍ୱର, ସେ ପରିବର୍ତ୍ତନର ସ୍ୱର ହେଉଛି ପଦ୍ମଫୁଲ। ମୋଦିଜୀଙ୍କ ଏବେ ଯେଉଁ ଆସିଥିଲେ ଭୁବନେଶ୍ୱର, ତାଙ୍କର ଗୋଟେ ଥିଲା ମୋତେ ଆପଣ ଓଡ଼ିଶା ଦିଅନ୍ତୁ, ଆମେ ପରିବର୍ତ୍ତନ କରିଦେବୁ। ଆପଣ ଓଡ଼ିଶା ଦେଇପାରିବେ ମାନେ ଅର୍ଥାତ୍ ଜିତେଇକି? ସିଓର, ଆମେ ତ ଆମର ଆପଣ ଉଦ୍ୟମ ଚଲେଇଛୁ। ଆଚ୍ଛା, ଓଡ଼ିଶା ବିଜୟ କରିକି ଆମେ ପ୍ରଧାନମନ୍ତ୍ରୀ ମୋଦିଙ୍କ ହାତରେ ଆମେ ଓଡ଼ିଶାକୁ ଅର୍ପଣ କରିବୁ, ସେଟାକୁ ବିକଶିତ ରାଜ୍ୟ ହିସାବରେ ସାରା ଭାରତବର୍ଷରେ ପ୍ରତିଷ୍ଠା କରିବୁ। ସାଧାରଣ ଲୋକ ହିସାବରେ ଅମରେନ୍ଦ୍ର ସାର୍ଙ୍କ ସହିତ ଆପଣ ରହିଛନ୍ତି, କେମିତି ତାଙ୍କ ପାଖରେ ତ ପଇସା ନାହିଁ, କିଛି ନାହିଁ, କେମିତି ରହିଛନ୍ତି? ସବୁବେଳେ ପଇସାର ଆବଶ୍ୟକତା ସବୁ ଜାଗା ନଥାଏ, ଯେଉଁଠି ହୃଦୟ ସ୍ନେହ ମମତାର ସ୍ଥାନ ଥାଏ ସେଠି ପଇସାର ଆବଶ୍ୟକତା ପଡ଼େନି। ଏଇଠି ଯଦି ଦେଖାଯାଏ ଆମର ଯେଉଁମାନେ ବିରୋଧୀ ଦଳ ରହିବା ଅପୋଜିସନ ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନଙ୍କ ପାଖରେ 10,00,000 ଟଙ୍କା, 10,000, 50,000, 20,000 ପର ଡେ ସେମାନେ ଖର୍ଚ୍ଚ କରୁଛନ୍ତି, ଯେଉଁଟାକି ତାଙ୍କର ହେଉଛି। କିନ୍ତୁ ଗରିବ ଖଟିକିଆ ମୂଲିଆମାନଙ୍କର ଝାଳ ବୁହା ସମ୍ପତ୍ତି ସେମାନେ ଆତ୍ମସାତ କରୁଥିଲେ, ତାକୁ ସେମାନେ ଖର୍ଚ୍ଚ କରୁଥିଲେ। ଆଜ୍ଞା, କିନ୍ତୁ ସେଇ ଜାଗାରେ ଆମର ଯେଉଁ ଅମରେନ୍ଦ୍ର ଦାସ ଆମର ଯେଉଁ ବିଧାୟକ ପ୍ରାର୍ଥୀ ଅଛନ୍ତି, ସିଏ କାହାକୁ ଟଙ୍କାଟେ ପର ଦେଇନାହାନ୍ତି, ବରଂ ସିଏ ଡାକିଦେଲେ ଲୋକ ହାତରୁ ପଇସା ଖର୍ଚ୍ଚ କରିକି ସାଙ୍ଗରେ 10 ଜଣ ଡାକି ଯାଇ ତାଙ୍କ ପାଖରେ ପହଞ୍ଚିଯାଉଛନ୍ତି। ଆଚ୍ଛା, ଏଇ ହେଉଛି ତାଙ୍କ ଆମ ଭିତରେ ଡିଫରେନ୍ସ। ଆଚ୍ଛା, ତାଙ୍କର କେବଳ ପାଖରେ ଅଛି ଗୋଟେ ମାନବିକ, ଗୋଟେ ମାନବତାର ହୃଦୟ ଅଛି, ସ୍ନେହ ଆଉ ଆବେଗ ଭରା କଥା ଅଛି। ଆଚ୍ଛା, ଯେହେତୁ ସିଏ ଜଣେ ରାଜନୀତିକ ଓହ୍ଲେଇଛନ୍ତି, ଆପଣଙ୍କ ସଂଗଠନରେ ଅନେକ ବଡ଼ ଜ୍ଞାନୀଗୁଣୀ ବ୍ୟକ୍ତି ଥିବେ, ତାଙ୍କ ବିଷୟରେ କ'ଣ କହିବେ, କିଏ କିଏ ସବୁ ରହିଛି? ହଁ, ଆମ ସଂଗଠନରେ ବହୁତ ଜ୍ଞାନୀଗୁଣୀ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ BJPର ଭାରତ ଓଡ଼ିଶାରେ କିଛି ସତ୍ତା ନଥିଲା, ଯେଉଁମାନେ BJPକୁ ବର୍ତ୍ତମାନ ଏତେ ଆଗରେ ଆଣି ପହଞ୍ଚେଇଛନ୍ତି,